ଆଜି ସ୍ୱାମୀ ଏତେ ଖରାପ ବିରିୟାନୀ ବନେଇଲେ ଯେ ଖାଇକି ପୁରା ମୁଡ୍ ଅଫ୍ ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗକୁ। ତ ସକାଳୁ ଉଠିକି ମୁଁ ମୋର ପୂଜା ସାରି ନେଇଥିଲି। ତାପରେ ଯାଇକି ଭୁଣ୍ଡୁଲୁକୁ ମୁଁ ଟୀକା ଲଗେଇ ଦେଇଥିଲି ଆଉ ସିମ୍ବା ବି ସେପଟେ ଥିଲା, ତାକୁ ବି ଟୀକା ଲଗେଇଦେଲି। ଆଉ ଆଜି ୟାଙ୍କର ଥିଲା ଭ୍ୟାକ୍ସିନ୍ ବାରି। ତ ସିମ୍ବାକୁ ଫାଷ୍ଟ ଭ୍ୟାକ୍ସିନ୍ ଲାଗି ଯାଇଥିଲା ଆଉ ଭୁଣ୍ଡୁଲୁ ଯେହେତୁ ତାଠୁ ଟିକେ ଛୋଟ, ତ ସେ ଟିକେ ଡରୁଥିଲା, ତେଣୁ ତାକୁ ସ୍ୱାମୀ ଧରିଲା ଆଉ ତାକୁ ବି ଲାଗିଲା ଭ୍ୟାକ୍ସିନ୍। ଆଜି ବ୍ରେକଫାଷ୍ଟରେ ଖାଇ ନେଇଥିଲି ମୁଁ ଛତୁଆ। ଆଉ ତାପରେ ଆସିଥିଲା ଜିଓମାର୍ଟରୁ କିଛି ପାର୍ସଲ, ତ ସେଗୁଡ଼ାକୁ ସବୁ ମୁଁ କାଢ଼ିକି ରଖି ନେଇଥିଲି। ତାପରେ ଆସିଯାଇଥିଲା ମୋର ରାକ୍ଷୀର ପାର୍ସଲ। ତ ଏଇଟା ମୁଁ ଅର୍ଡ଼ର କରିଥିଲି ସରଞ୍ଜିତା ଗ୍ୟାଲେରୀରୁ। ମୋ ରାକ୍ଷୀ ତ ବହୁତ ହି ସୁନ୍ଦର ଆସିଥିଲା। ଆପଣମାନଙ୍କୁ ଯଦି ଏମିତି ସୁନ୍ଦର ସୁନ୍ଦର ରାକ୍ଷୀ ଦରକାର, ତ ତାଙ୍କୁ ଆପଣ ଡିଏମ୍ କରିପାରିବେ। ଆଜି ମୁଁ ବାପାଙ୍କ ପାଇଁ ବନଉଥିଲି ବାଲିର କ୍ଷୀରି, ତା ସହିତ ଛତୁଆର ରୁଟି। ସ୍ୱାମୀ ଏପଟେ ଆସିକି ପିଆଜ ସବୁ ଛାଣି ନେଉଥିଲେ। କ'ଣ ପାଇଁ ନା ଆଜି ବନଉଥିଲା ସ୍ପେଶାଲ ଭେଜ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ଆଉ ମୁଁ ଏପଟେ ଆସିକି ବନଉଥିଲି ରୁଟି। ଆମର ରେଡ଼ି ହେଇଯାଇଥିଲା ବିରିୟାନୀ ଆଉ ଆମେ ସମସ୍ତେ ବସି ଯାଇଥିଲୁ ଲଞ୍ଚ କରିବା ପାଇଁ। ତ ଆଜି ଆସିଥିଲେ ଘରକୁ ଦିଅର ବାବୁ। କ'ଣ ଆଉ କହିବି ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ସ୍ୱାମୀ କେତେ ମସ୍ତ ବିରିୟାନୀ ବନାନ୍ତି ଆଉ ଆଜି ବି ମସ୍ତ ବନେଇଛନ୍ତି। ମୁଁ ତ ପୁରା ପେଟେ ଖାଇ ନେଇଥିଲି ଆଉ ଖାଇକି ଶୋଇ ବି ଯାଇଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ କିଛି ଏମିତି ଥିଲା। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।